ଅଛି ସଂକ୍ରାନ୍ତି ନାମ ଭାଇ ମୋର ମନ ଲାଗିବ ଭାଇ ଲଜ୍ଜା ଲଜ୍ଜା ଟିକେ କର ଭଗବାନ ଟିକେ ଡର ଭାଇ ଖାଇବା ବନ୍ଦ କର ଚାଲ ଯିବା ଖାଇବାନି ଚାଲ ସଂକ୍ରାନ୍ତିରେ ଖାଇଦେଲେ ତ ଗାଇଜ୍ ଫାଇନାଲି ଆମ ମଟନ ଆସି ପହଞ୍ଚିଗଲା ଓ ମାଇ ଗଡ୍ ଉଷୁନା ନା ସଦା କୁଛ ବି ଉଷୁନା ଖାଇଦେବ ନା ଉଷୁନା ନା ଅରୁଆ ଅରୁଆ ଖାଇବେ ନା ଉଷୁନା କହ ତମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରର ଗୋଟେ ଯେଉଁ ଜାଗାରେ ଫେମସ୍ ମଟନ ଦୋକାନ ନାଁ ହେଉଛି ମାଟିହାଣ୍ଡି ମଟନ ତ ଆପଣମାନେ ଦେଖିପାରୁଥିବେ ସେ ଦୋକାନ ଭିତରର ଦୃଶ୍ୟ ଦୋକାନ ଭିତରେ ବହୁତ ଜାମ୍ ଆଇଛି ଦୋକାନ ନାଁ ହେଉଛି ମା ମାଟିହାଣ୍ଡି ହୋଟେଲ ମଟନ ସ୍ପେଶିଆଲ ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ହୋଟେଲରେ କିଶୋର ଭାଇନାଙ୍କ ରୋଷେଇ ସେ ଦୋକାନ ପତ୍ର ସେ ଭିଡ଼ିଓଟା ଆମର ବହୁତ ଭାଇରାଲ ହୋଇଥିଲା ସେଥିପାଇଁ ଆମେ ଭାବିଲୁ ଆଉ ଗୋଟେ ଦୋକାନକୁ ଯିବା ଯେଉଁଟାକି ସେଇ କିଶୋର ଭାଇନାଙ୍କ ଢାଞ୍ଚାରେ ହେଉଛି ଆଉ କିଶୋର ଭାଇନାଙ୍କ ଦୋକାନ ଯେମିତି ବନ୍ଦ ହୋଇଯାଉଛି ସେଥିପାଇଁ ଏଇ ଜାଗାରେ ଗୋଟେ ସେଇ ଟାଇପ୍ର ଗୋଟେ ଦୋକାନ କରୁଛି ଯେଉଁଠିକି ବହୁତ ଭିଡ଼ ହେଉଛି ଆଉ ଟେଷ୍ଟ ବି ଭଲ ହେଉଛି ଯେଉଁଟାକି ମଟନ ହେଉଛି ମାଟିହାଣ୍ଡିରେ ତ ଆପଣ ପଛରେ ଦେଖିପାରୁଥିବେ ବହୁତ ସାରା ଦୋକାନ ଅଛି ସବୁ ଦୋକାନ ମଧ୍ୟରୁ ଗୋଟିଏ ଦୋକାନ ହେଉଛି ମାଟିହାଣ୍ଡି ମଟନ ତ ସେଇଟାକି ସ୍ପେଶିଆଲି ସେମାନେ ବନାଉଛନ୍ତି ମାଟିହାଣ୍ଡିରେ ତ ସେଥିପାଇଁ ସେଇଟା ବହୁତ ଫେମସ୍ ଅଛି ଆଉ ଏଇ ଜାଗା କେଉଁ ଜାଗା ମୁଁ ଆପଣଙ୍କୁ ଖୁବ୍ ଭାବରେ ସେବା ଲାଷ୍ଟ ଜଣେଇବି ସେ ମଟନ ଯଦି ଖାଇବାକୁ ମଟନ ଖାଇଦେବି ମଟନର ଟେଷ୍ଟ ବି ଜଣେଇବି ମଟନର ରେଟ୍ଟା କ'ଣ ଆଉ ରେଟିଂ ବି ଦେବା ମଟନ ଖାଇସାରିଲା ପରେ ରେଟିଂ ବି ଦେବା କେଉଁଭଳିଆ ମଟନ ଅଛି ଆକ୍ଚୁଲି ମୁଁ ଖାଇନି ଖାଇସାରିଲା ପରେ ହିଁ ଆପଣମାନଙ୍କୁ ଜଣେଇବି ତ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ ଆପଣ ଜାଣିପାରିବେ ମଟନଟା କ'ଣ ତ ଆମେ ଏବେ ଯେଉଁ ଜାଗାରେ ବର୍ତ୍ତମାନ ପାଇଁ ଅଛୁ ତ ସେ ଜାଗାରେ ମାନେ ମଟନ ସ୍ପେଶିଆଲ ଟୋଟାଲ ସେ ଏରିଆରେ ହିଁ ମଟନ ହିଁ ମଟନ ଯେତେ ଦୋକାନ ଆପଣ ପାଇବେ ସେଠି ସବୁଆଡ଼େ ମଟନ ହିଁ ବିକ୍ରି ହେଉଛି ବଟ୍ ଏଇ ଯେଉଁଟା ଦେଖିପାରୁଛନ୍ତି ସାମ୍ନାରେ ଯେଉଁଟା ଆମେ ଠିଆ ହେଇଛୁ ମୋ ସାଙ୍ଗ ସାମ୍ନାରେ ଠିଆ ହେଇଛନ୍ତି ଏଇଟା ବେଷ୍ଟ ମଟନ ଦୋକାନ ତ ସେଥିପାଇଁ ଆମେ ଏଇଠି ମଟନ ସେଇଟା ଜାଗାରେ ହିଁ ଖାଇବୁ ତ ସାମ୍ନାରେ ଦେଖିପାରୁଥିବେ ଦୋକାନ ବସିଛନ୍ତି ସେଠି ଫୋନପେ ଗୁଗଲ୍ ପେ ସବୁ ଆଭେଲେବୁଲ୍ ଅଛି ଆଉ ମଟନ ସହିତ ମାଛ ଚିକେନ୍ ବି ସେଠି ଆଭେଲେବୁଲ୍ ଅଛି ଆପଣମାନେ ଯଦି ଚାହିଁବେ କ୍ୟାସ୍ ନେଇ ଯାଇପାରିବେ ଆଉ ଫୋନପେ ଆଭେଲେବୁଲ୍ ଅଛି ତ ଏଇଟା ପୁରା ରୋଡ଼ ସାଇଡ଼ରେ ଅଛି ଆପଣମାନଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବନି ତ ଜାଗାଟା ପୁରା ରୋଡ଼ ସାଇଡ଼ରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବୁ ଲୋକେସନ୍ ମୁଁ ଆପଣଙ୍କୁ ସେୟାର କରିଦେବି ଚାଲନ୍ତୁ ଯିବା ଦେଖିବା ମଟନ କେମିତି କ'ଣ ସେଠି ବଢ଼ା ହେଉଛି କେତେ ପିସ୍ ଦିଆହେଉଛି କେମିତି ଦିଆହେଉଛି ଟୋଟାଲି ମଟନ ହେଇଛି କେଉଁଥିରେ ଆଉ କେତେ ବଡ଼ ଡିସ୍ରେ ମଟନ ହେଇଛି କେତେ ଲୋକ ଖାଉଛନ୍ତି ପୁରା ସବୁ ଡିଟେଲ୍ସରେ କଥା ହେବା ତା ସହିତ ଭାଇ ସାମ୍ନା ଦେଖିପାରୁଥିବେ ଭାଇ ମଟନ ଦେଉଛନ୍ତି ଭାତ ଅଲଗା ମଟନ ଅଲଗା ତିନିଟା ଆଇଟମ୍ ଦିଆହେଉଛି ତ ମାଛ ମଟନ ଆଉ ଚିକେନ ତ ଏଇଟା ହେଉଛି ମଟନର ଡିଶ୍ ତ ମଟନ ଡିଶ୍ ଭିତରୁ ଟୋଟାଲି ଆଳୁ ଦୁଇ ପିସ୍ ତିନି ପିସ୍ ଭଳିଆ ଦେଉଛନ୍ତି ତା ସହିତ ମଟନ ଦେଉଛନ୍ତି ଏଇଟା କଂସାରେ ତ ଆପଣ କଂସାରେ ଆଣିପାରିବେ ତାଟିଆରେ ବି ଆଣିପାରିବେ ଆପଣଙ୍କ ପାଖରେ ବହୁତ ସାରା ଅପସନ୍ ଅଛି ଫୁଲ୍ ହାଫ୍ର ବି ଅପସନ୍ ଅଛି ତ ଭାଇ ଜଣକୁ ଯେଉଁ ଦେଉଛନ୍ତି ସେ ପୁରା ବାଛିକି ଦେଉଛନ୍ତି ଭଲ ଭଲ ପିସ୍ ଦେଉଛନ୍ତି ଆପଣଙ୍କୁ କେଉଁ ପିସ୍ ଦରକାର କହିଲେ ବି ସେ ପିସ୍ ଦେଇଦେବେ ଧନ୍ୟବାଦ ଆପଣଙ୍କୁ ମାଂସ ପିସ୍ ଦରକାର କଣ୍ଟା ପିସ୍ ଦରକାର କି ଚର୍ବି ଦରକାର ଯାହା କହିବେ ସେ ଆପଣମାନେ ସେହି ହିସାବରେ ଦେଉଛନ୍ତି ରେଟ୍ କିନ୍ତୁ ସମାନ ରେଟ୍ ବି ମୁଁ ଆପଣଙ୍କୁ କହିବି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ ମଝିରେ ମୁଁ ରେଟ୍ ବି କହିବି ରେଟ୍ ବେଶୀ ବି ନୁହେଁ ମାନେ ଆଭରେଜ୍ ରେଟ୍ ତ ସାଙ୍ଗରେ ଦେଖିବ ତ ଆମେ କେଉଁଠି ବସିବୁ ବୋଲି ସେଇଟା କିନ୍ତୁ ହେଇପାରୁନି ଏଇଥିପାଇଁ ସବୁ ଜାଗାରେ ଆମର ଭିଡ଼ିଓ କରିବାର ଥିଲା ଆମକୁ ଟିକେ ଫାଙ୍କା ଜାଗା ଦରକାର ତ ଫାଙ୍କା ଜାଗା ହେଲେ ଆମକୁ ସୁବିଧା କ'ଣ ହେବ ନା ଆମେ ବସିକି ଖାଇଲା ବେଳେ ବି ଭିଡ଼ିଓ ବି କରିପାରିବା ତ ଆପଣ ଦେଖିପାରୁଥିବେ ମଟନର କଲର୍ ବହୁତ ଜବରଦସ୍ତ ଆସିଛି ତ ଆମେ ସେପଟରେ ଗଲୁ ଦେଖିବା ସେପଟରେ ଯଦି ଜାଗା ମିଳିବ ସେଠିକି ବସିଯିବା ଯଦି ଜାଗା ନ ମିଳିବ ଆଉଟ ସାଇଡ଼୍ ବସିବା ଯେଉଁ ଜାଗାରେ କେହି ନଥିବେ ଆମେ ଫାଙ୍କାରେ ବସି ଆରାମସେ କଥା ହେଇପାରିବା ଆଉ ମଟନ ଖାଇବା ମଟନ ଟେଷ୍ଟ କଲା ପରେ ମଟନର ଟେଷ୍ଟ ଆକ୍ଚୁଆଲି କ'ଣ ବି ସେଇଟା ବି ଜଣେଇବି ଭିଡ଼ିଓରେ ତ ସେଥିପାଇଁ ଆମକୁ ଗୋଟେ ଜାଗା ଖୋଜିବାର ସେ ଜାଗାରେ ଆରାମସେ ବସି କଥା ହେଇପାରିବା ଖରା ହେଉଛି ତେବେ ଲୋକମାନେ ଖାଇବା ବି ଏନ୍ଜୟ କରୁଛନ୍ତି ଆଉ ସେ ଦେଖିଲେ ସାମ୍ନାରେ ଉତ୍ତର ଭାଇ ଯାଉଛନ୍ତି ତମ ସାର୍ଟଟା ମୋତେ ସବୁଠୁ ଭଲ ଲାଗିଲା ତାଙ୍କୁ ବି କହିଲି ଭାଇ ତମ ସାର୍ଟଟା ଭଲ ହେଉଛି ସେ ଥ୍ୟାଙ୍କ ୟୁ ବି କହିଥିଲେ ଲୋକମାନେ ମଟନ ଏନ୍ଜୟ କରୁଛନ୍ତି ଆମର ଏପଟେ ଫାଇନାଲି ଏଇ ଜାଗାରେ ଆମେ ବସିବୁ ଭାଇ ସଫା କରିଦେଲେ ବସି ଆମେ ମଟନ ଖାଇବା କାହିଁକିନା ବହୁତ ଭୋକ ହେଲାଣି ଟାଇମ୍ ହେଇଗଲାଣି ତିନିଟା ପାଖାପାଖି ତିନିଟା ବେଳେ ବି କେତେ ଦୂରଛନ୍ତି ଦେଖିପାରୁଥିବେ ତ ଯେହେତୁ ଶୁକ୍ରବାର ତ ଆମେ ଖାଇବି ଅଫିସ୍ ଯିବାର ଅଛି ମଟନଟା ଆସି ପାଞ୍ଚ ମିନିଟ୍ ନାଏ ଧୁଆ ହେଲାଣି ଭାତର ଦେଖା ଦର୍ଶନ ନାହିଁ ଯେହେତୁ ଅରୁଆ ହାତ କହିଛନ୍ତି ଅରୁଆ ହାତ ଗରମ କରି ଆଣିବା ଅରୁଆ ହାତ
କମ୍ ଥିବ ବାଟେ ଘରେ ଯାହାବି ତ ମଟନ ଧର ଭାତ ଦରକାର ଭାତ ଆସିଲେ ଯାଇକି ଆମେ ଖାଇବା ଷ୍ଟାର୍ଟ କରିବା କାରଣ ଖାଲି ମଟନ ତ ଖାଇ ହେବନି ତ ଭାତ ବୋଧେ ଆସିଗଲା ଆମର ଭାଇ ଭାତ ନେଇ ଆସିଥିଲେ ଦୁଇଟା ଭାତ ଭାତ ସହିତ ଆଉ ତାକୁ ଆଣିଛନ୍ତି ଭାତ ସହିତ ଆପଣ ଆଣୁଛନ୍ତି ଅରୁଆ ଯିବେ ପୁରୀ ସାଲାଡ଼ ଅରୁଆ ବୋଧେ ନାହିଁ ସାଲାଡ଼ ସବୁ ଭିତରେ ଖାଇଲେ ସାଲାଡ଼ ଖାଇଲେ ଖାଦ୍ୟର ଭଲ ହଜ ଥିବ ସାଲାଡ଼ ବି ଦେଇଛନ୍ତି ସାଲାଡ଼ ମଟନ ଆଉ ଭାତ ଭଲ ଟେଷ୍ଟ କରିବା ଟେଷ୍ଟ କଲା ପରେ କହିବି ଆପଣଙ୍କୁ ଟେଷ୍ଟ ଭଲ ତ ଭାଇ ଆମର ଠାକୁରଲେ କି ଭଲ ହେଉଛି ବୋଲି କାହିଁକିନା ଏଇଟା ତାଙ୍କ ସଜେସନ୍ ଥିଲା ସେମାନେ ବୁଲି ବୁଲି ମଟନ ଖାଆନ୍ତି ମୁଁ ଏତେ ମଟନ ଖାଇବାକୁ ପସନ୍ଦ କରନ୍ତି କିନ୍ତୁ ଭାଇ ଦେଖିଲେ ଭାଇ ତ ବୁଲି ବୁଲି ଭୁବନେଶ୍ୱର ଏମିତି କେଉଁ ମଟନ ଦୋକାନ ନାହିଁ ଯେ କିଛି ଖାଇନଥିଲି ତ ସେ ସବୁବେଳେ ରେକମେଣ୍ଡ କରନ୍ତି ଏଠିକି ଯିବା ସେଠିକି ଯିବା ସବୁବେଳେ ବ୍ୟାଙ୍ଗଲୋର ସେମାନେ ଦେଖନ୍ତି ମୁଁ ଖାଇବାକୁ ଯାଏ କାହିଁକିନା ଖରାବେଳେ ସିଏ ଅଭିଅସ୍ଲି ସବୁବେଳେ ମୁଁ ଘରେ ଖାଏ ସିଏ ସବୁବେଳେ ବାହାରେ ଖାଏ ସେଥିପାଇଁ ଖାଇକି ତାଙ୍କର ଆଇଡ଼ିଆ ଆସିଲେ କେଉଁ ଜାଗାରେ କେଉଁଠି ଭଲ ହେଉଛି କେଉଁଠି ଖରାପ ହେଉଛି ସେଠିକି ଗଲେ ଭଲ ହେବ ସେଠିକି ଗଲେ ଖରାପ ହେବ ସବୁ ଟୋଟାଲ ତାଙ୍କ ଆଇଡ଼ିଆଟା ଟୋଟାଲ ତାଙ୍କର ସେଥିପାଇଁ ମୁଁ ଯେତେବେଳେ ମୁଁ ଖାଇବାକୁ ଯାଏ ତାଙ୍କୁ ପଚାରେ ଯେ ଏଇ ଜାଗାକୁ ଗଲେ ଭଲ ହେବ କି ନାହିଁ ସେ ଜାଗାକୁ ଗଲେ ଭଲ ହେବ କି ନାହିଁ ତ ସବୁବେଳେ ତାଙ୍କୁ ପଚାରେ ତ ସେଇଟା ସବୁ ତାଙ୍କର ଭଲ ହେଉନି କେଉଁଠି ଦେଖା ବଟ୍ ସେ ଇନଭେଷ୍ଟମେଣ୍ଟ କରି ଖାଇଛନ୍ତି ସବୁବେଳେ ସବୁ ଖାଉଛନ୍ତି ଭଲ ହେଉ ଜାଗାରେ ଖାଉଛନ୍ତି ତାହେଲେ ଭଲ ସେ ମଟନ ଖାଇବା ପାଇଁ ବ୍ୟସ୍ତ ଅଛନ୍ତି ଆମେ ଏଇ ତେଲଟି ମଟନ ଖାଇବା ମଟନ ଖାଇ ସଂକ୍ରାନ୍ତି ସଂକ୍ରାନ୍ତି ପିସ୍ରୁ ଆପଣମାନେ ଦେଖି ଜାଣିପାରୁଥିବେ କେତେ କେତେ ବଡ଼ ପିସ୍ ଦେଉଛନ୍ତି ଆଉ ଭଲ ପିସ୍ ବି ଦେଉଛନ୍ତି ତ ଆପଣମାନେ ଥରେ ଖାଇଲେ ପୁରା ସାଟିସ୍ଫାଏ ହୋଇଯିବେ କାହିଁକିନା ମଟନ ସହିତ ଆଳୁ ଆଉ ଭାତର କମ୍ବିନେସନ୍ ବା ଭାଇ ମାନେ ସ୍ୱର୍ଗୀୟ ସୁଖ ମଟନ ଭାତ ଆଉ ଆଳୁ ଝୋଳ ଆଉ ତା ସହିତ ଚର୍ବି ୟାଙ୍କ ଚର୍ବି ମିସିଂ ଥିଲାକୁ ଆମେ ଯେହେତୁ ଲେଟ୍ରେ ପହଞ୍ଚିଲେ ତାଙ୍କର ଚର୍ବିର ଗୋଟା ବାଲ୍ତି ବୁଲେ ସେ ବାଲ୍ତି ସେରେ ଖାଲି ଚର୍ବି ବୁଲେ ଝୋଳ ଚର୍ବି ଯେହେତୁ ଲେଟ୍ ହୋଇଗଲାଣି ଆଉ ଶୁକ୍ରବାର ଆଜି ଅଛି ଶୁକ୍ରବାର ସଂକ୍ରାନ୍ତି ଆମେ ଭୁଲରେ ଖାଇଥିଲୁ ତ ଭଗବାନଙ୍କୁ ଆମେ କ୍ଷମା ବି ମାଗିଦେଇଛୁ ତ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା ଆମେ ଜାଣିନୁ ଆକ୍ଚୁଆଲି ବାହାରେ ଭୁବନେଶ୍ୱର ରହିଲେ ଆମେ ଆକ୍ଚୁଆଲି କହୁଛନ୍ତି ସଂକ୍ରାନ୍ତି କ'ଣ ଜଣାପଡ଼େନି ବେଳେବେଳେ ଭୁଲିଯାଉ ସେଇଟା ସରି ବି ସେଥିପାଇଁ ଆମର ବହୁତ ସରି ତ ସେକେଣ୍ଡ କଥା ହେଲା ଆପଣମାନେ ଯେତେ ଝୋଳ ଆଳୁ ମାଗିବେ ସଫିସିଏଣ୍ଟ ଦିଆହେବ ଆଉ ଯଦି ଆପଣ ଜଲ୍ଦି ପହଞ୍ଚିବେ ଚର୍ବି ଝୋଳ ବି ଗୋଟେ ଦିଆହେବେ ଏକ୍ସଟ୍ରା ସେଟାର ଟେଷ୍ଟ ଭାଇ ଲାଜ ଏବା ଟେଷ୍ଟ ତ ଆପଣ ଯେତେ ମୁଁ ଦୁଇରୁ ତିନି ଥର ମାଗିସାରିଲୁଣୁ ସେ ଆଳୁ ଝୋଳ ଦେଇ ଭାଇ ଦେଇ ଚାଲିଛନ୍ତି ତ ସେଇଟା ସବୁଠୁ ଭଲ ଜିନିଷ ଆଉ ଦେଖିପାରୁଥିବେ କେତେ ଆଳୁ ଦେଇଛନ୍ତି ମଟନ ପାଖାପାଖି ଚାରିରୁ ପାଞ୍ଚ ପିସ୍ ବଡ଼ ବଡ଼ ପିସ୍ ମଟନ ରହୁଛି ଆପଣ ସଫିସିଏଣ୍ଟ ଖାଇବେ ଆଉ ଥରେ ଗଲେ ସେକେଣ୍ଡ ଥର ଯିବାକୁ ଯାହା ହେଲେ ବି ଇଚ୍ଛା କରିବେ ମୁଁ ଏତିକି ଆପଣଙ୍କୁ ଗ୍ୟାରେଣ୍ଟି ଦେଉଥିବି ସେଦିନ ଟେଷ୍ଟଟା କହିଦେବି ନା ସେଦିନ ଟେଷ୍ଟଟା କହିଦେବିନି ସେଦିନ ତ ପୁରା ହେଲେ ଆମେ ଖାଇଲେ ଖାଲି ତ ହେଲେ ଖାଇଲେ ପୁରା ଟେଷ୍ଟ ଜବରଦସ୍ତ ଟେଷ୍ଟ ସେ ଦୋକାନ ବନ୍ଦ କି ସେ ଦୋକାନ ସେ ଦୋକାନ ଖୋଲା ଯିବ ଝୋଳ ଚର୍ବି ଦେଉନାହାନ୍ତି ଚର୍ବି ଦେଉନାହାନ୍ତି ଝୋଳଟା ସେ ଝୋଳ ଚର୍ବି ଦେଉନି ନା ଚର୍ବି ସେ ଝୋଳ ଚର୍ବି ଦେଉନି ତା ଚର୍ବି ତାପରେ ଦୁଇ ଥର ଭଲ ଲାଗିଲାନି ଚର୍ବି ଦେଉନା କି ନାଇଁ ଚର୍ବି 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 ଦେବା କଥା ନା
ତ ଆମେ ଖାଇସାରିଲୁ ଖାଇସାରିଲା ପରେ ଯଦି ରେଟିଂ ଦେବି 10 out of 8 ରହିବ କାହିଁକିନା ମଟନ୍ ଏତେ ବି ଥଣ୍ଡା ହେଇଯାଇଥିଲା ଆମେ ଯେହେତୁ ଲେଟ୍ ହେଇଗଲା 3:30 ହେଇଯାଇଥିଲା ସେଥିପାଇଁ ମଟନ୍ ଥଣ୍ଡା ହେଇଯାଇଥିଲା ମଟନ୍ ଟେଷ୍ଟ ଠିକ୍ ଠାକ୍ ଥିଲା ଏମିତି କିଛି ଖରାପ ବି ନଥିଲା ଯେଉଁ ଟାଇପ୍ର ଆମେ ଆଶା କରୁଥିଲୁ ସେଇ ଟାଇପ୍ର ଥିଲା କିନ୍ତୁ ଏପର୍ଯ୍ୟନ୍ତ ଏମିତି କେଉଁ ମଟନ୍ ପାଇଁ ଯେ ଆଉ 10 out of 10 ଦେବି ତ ସେଇଟା ଗୋଟେ ରାଉଜୁଆର ଗୋଟେ ଗାଁରେ ଖାଇଥିଲି ତ ସେଇଟା ଜଗା ଭଳିଆ ହୋଟେଲ୍ ସେଇଠି 10 out of 10 ମୁଁ ଦେଇପାରିବି ତ ଏଠି ଆପଣମାନଙ୍କୁ ଯଦି ରେଟିଂକୁ ଆପଣ ଆସି ଖାଇପାରିବେ ଟେଷ୍ଟ କରିପାରିବେ କିନ୍ତୁ ମାଟିହାଣ୍ଡି ମଟନ୍ ତା ଟେଷ୍ଟଟା କିଛି ଅଲଗା ଅଛି ତ ଆଜି ପାଇଁ ଭିଡ଼ିଓ ଏତିକି ରହିଲା ନେକ୍ସଟ ଭିଡ଼ିଓରେ ଦେଖା ହେବ।